Good evening my dear students. ଆମେ ଆଜି ଦେଖିବା କ'ଣ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା। ମାଟିର ଅନ୍ୟ ନାମ ମୃତ୍ତିକା। ଆମେ ଜାଣିଛେ ସମସ୍ତେ କ'ଣ ନା ମାଟିର ଅନ୍ୟ ନାମ ହେଉଛି ମୃତ୍ତିକା। ଭୂପୃଷ୍ଠର ଭୂମି ଯେଉଁ ସବୁ ପଦାର୍ଥକୁ ନେଇ ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ଅନ୍ୟତମ। ତ ଆମର ଭୂପୃଷ୍ଠର ଭୂମି ଯେଉଁ ସବୁ ପଦାର୍ଥକୁ ନେଇ ଗଠିତ, ସେଇ ମଧ୍ୟରେ କ'ଣ ଅନ୍ୟତମ? ମୃତ୍ତିକା ହେଉଛି ଆମର ଅନ୍ୟତମ। ମୃତ୍ତିକା ଶିଳା ବା ପଥରରୁ ସୃଷ୍ଟି ହୋଇଥାଏ। ମୃତ୍ତିକା କେଉଁଠୁ ସୃଷ୍ଟି ହୋଇଥାଏ? ପଥରରୁ ସୃଷ୍ଟି ହୋଇଥାଏ। ଶିଳା କ୍ଷୟ ହେଲେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ଯେତେବେଳେ ଆମର ପଥର ଗୁଡ଼ିକ କ୍ଷୟ ହୁଏ, ସେତେବେଳେ ସେ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ। ସେହି ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ତ ସେଇ ଛୋଟ ଛୋଟ ଶିଳାରେଣୁ କାହାର ଉପାଦାନ ନା ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ତ ଆମର ବିଭିନ୍ନ ଶିଳା ଯେତେବେଳେ କ୍ଷୟ ହେଇଯିବ, ସେତେବେଳେ ତାର ଛୋଟ ଛୋଟ ରେଣୁ ଗୁଡ଼ିକ କ'ଣ ହେବ ନା ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ଇତ୍ୟାଦି ସହିତ ମିଶିକି ଭୂମିର ଉପରି ଭାଗରେ ଆସିକି ରହିବ, ଯାହାଫଳରେ ଗୋଟେ ପତଳା ଆସ୍ତରଣ ସୃଷ୍ଟି ହେବ, ଯାହାକୁ ଆମର ମୃତ୍ତିକା ବୋଲି କୁହାଯାଏ। ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାର ହେବ, ତାହା ସେହି ଅଞ୍ଚଳର ଭୂରୂପରୁ ହିଁ ସୂଚନା ମିଳିଥାଏ। ମୃତ୍ତିକାରେ ସୂକ୍ଷ୍ମ ଶିଳାରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଯଥା ଜଳ, ବାୟୁ, କ୍ଷୟିତ ଜୈବାଂଶ ଆଦି ଅନ୍ୟାନ୍ୟ ଉପାଦାନ ମିଶି ରହିଥିବାରୁ ଏହା ଏକ ଜୈବିକ ପଦାର୍ଥ ଅଟେ। ତ ମୃତ୍ତିକାରେ ଆମର କ'ଣ ଛୋଟ ଛୋଟ ଶିଳାରେଣୁକୁ ନେଇ ମୃତ୍ତିକା ଗଠିତ, ତା ସହିତ ଆମର ବିଭିନ୍ନ ଉପାଦାନ ଯଥା ଜଳ, ବାୟୁ, କ୍ଷୟିତ ଜୈବାଂଶ ଇତ୍ୟାଦି ଉପାଦାନ ସବୁ ମିଶି ରହିଥିବାରୁ ମୃତ୍ତିକା ଗୋଟେ ଯୌଗିକ ପଦାର୍ଥ ଅଟେ। ମୃତ୍ତିକାରେ ସଠିକ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଉର୍ବର ବୋଲି କୁହାଯାଏ। ତ ମୃତ୍ତିକାର ସଠିକ ଅନୁପାତ ଯଦି ଖଣିଜ ପଦାର୍ଥ ଆଉ ଜୈବାଂଶ ମିଶିକି ରହିବ, ତାହେଲେ ସେଇ ମାଟି ଉର୍ବର ଅଛି ବୋଲି ଆମେ କହିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ? ଭୂପୃଷ୍ଠସ୍ଥ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଯାଏ। ତ ଦେଖିବା ମୃତ୍ତିକା ଗଠନର ନିୟାମକ। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତ ଆମର ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ, ସେହି ପ୍ରାଥମିକ ଶିଳା କାହା ଉପରେ ନିର୍ଭର କରେ ନା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ମୃତ୍ତିକା ଯେଉଁ ଭୂଭାଗରେ ସୃଷ୍ଟି ହୁଏ, ସେହି ଅଞ୍ଚଳର ଭୂପ୍ରକୃତି ଯଥା ଉଚ୍ଚତା ଓ ଗଡ଼ାଣି ଦ୍ୱାରା ମୃତ୍ତିକାର ସଞ୍ଚୟ ପରିମାଣ ପ୍ରଭାବିତ ହୋଇଥାଏ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଂଶର ପରିମାଣକୁ ପ୍ରଭାବିତ କରିଥାଏ। ତ ମୃତ୍ତିକା ଯେଉଁ ଅଞ୍ଚଳରେ ସୃଷ୍ଟି ହୋଇଥାଏ, ସେହି ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଂଶର ପରିମାଣକୁ ମଧ୍ୟ ପ୍ରଭାବିତ କରିଥାଏ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳର ଜଳବାୟୁ ତଥା ଉଷ୍ଣତା ଓ ବୃଷ୍ଟିପାତ ମୃତ୍ତିକାର କ୍ଷୟ ଓ ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ। ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ନିର୍ଭର କରିଥାଏ। ତ ମୃତ୍ତିକା ସ୍ତରର ବହଳତା ଆମର ମୃତ୍ତିକା ସୃଷ୍ଟି ପାଇଁ ଯେତିକି ସମୟ ଲାଗିଥାଏ, ତାହା ଉପରେ ନିର୍ଭର କରିଥାଏ। ତ ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ। ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର କ'ଣ ନା ପ୍ରଭାବ। ପ୍ରାଥମିକ ଶିଳା ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଭୂପ୍ରକୃତି କ'ଣ ନା ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରିଥାଏ। ସେମିତି ଜଳବାୟୁ, ଉଷ୍ଣତା, ବୃଷ୍ଟିପାତ, ଅବକ୍ଷୟ ଜୈବାଂଶର ହାରକୁ ପ୍ରଭାବିତ। ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ। ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ। ସେମିତି ସମୟ ମୃତ୍ତିକା ସ୍ଥଳର ବହରତାକୁ ପ୍ରଭାବିତ କରିଥାଏ। ତ ଏଇସବୁ ଦେଖି ସାରିଲା ପରେ ଆମେ ଦେଖିବା କ'ଣ ନା ମୃତ୍ତିକାର ପାର୍ଶ୍ୱଚ୍ଛେଦ। କ'ଣ କ'ଣ ସବୁ ମୃତ୍ତିକାରେ ଅଛି? ଯଦି ଆମେ ମାଟିର ତଳକୁ ଖୋଳି ଖୋଳି ଯିବା, ତାହେଲେ ଆମେ କ'ଣ କ'ଣ ସବୁ ପାଇବା? ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦର ନିମ୍ନ ଭାଗରେ ପ୍ରାଥମିକ ଶିଳା, ତା ଉପର ସ୍ତରରେ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ତା ଉପର ସ୍ତରରେ ବାଲି, ପଟୁ ଓ କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଉପମୃତ୍ତିକା ସ୍ତରର ଉପରେ ଜୈବାଂଶ ବା ଉଦ୍ଭିଦ ରହିଥିବା ମୃତ୍ତିକା ସ୍ତର ଦେଖାଯାଏ। ବହିରେ ସମସ୍ତେ ଚିତ୍ର ଦେଇଛି, ଦେଖିବା। ପ୍ରଥମେ ଆମର ତଳଟା କ'ଣ କହିଲା? ପ୍ରାଥମିକ ଶିଳା। ତ ସବୁଠୁ ନିମ୍ନ ଭାଗରେ ଆମର ରହିଲା କ'ଣ? ପ୍ରାଥମିକ ଶିଳା। ତା ଉପରେ ରହିଲା କ'ଣ ନା ଚୂର୍ଣ୍ଣୀଭୂତ ଶିଳା ଦ୍ରବ୍ୟ। ପୁଣି ତା ଉପରେ କ'ଣ ରହିଲା? ଉପମୃତ୍ତିକା ସ୍ତର। କାହାକୁ କାହାକୁ ନେଇ ଗଠିତ ନା ବାଲି, ପଟୁ ଆଉ କର୍ଦ୍ଦମ ମିଶ୍ରିତ। ଏଇ ଉପମୃତ୍ତିକା ସ୍ତରରେ କ'ଣ କ'ଣ ଅଛି? ବାଲି ଅଛି, ପଟୁ ଅଛି ଆଉ କର୍ଦ୍ଦମ ମିଶ୍ରିତ କାଦୁଅ ଅଧା ପରିମାଣରେ ମିଶିକି ଅଛି। ତା ଉପର ସ୍ତରରେ କ'ଣ ଅଛି? ତ ଜୈବାଂଶ ଉଦ୍ଭିଦ ଥିବା ମୃତ୍ତିକା ସ୍ତର, ଯେଉଁଟାକି ଆମର ଜୈବାଂଶ ଆଉ କ'ଣ ଉଦ୍ଭିଦ ଥିବା ମୃତ୍ତିକା ସ୍ତର ରହିଥାଏ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଦେଖିବା ମୃତ୍ତିକାର ଶ୍ରେଣୀ ବିଭାଗ।